Hello everyone, welcome back to SP Study Official. ତ ମେ 26ରୁ ଜୁନ୍ 1 ଯାଏ ସପ୍ଲିମେଣ୍ଟାରୀ ଫର୍ମ ପୂରଣ କରାଯିବ। ତ କ'ଣ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ସପ୍ଲିମେଣ୍ଟାରୀ ଦ୍ୱାରା କରାଯାଉଥିବା ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ 20 ନମ୍ବର ବିଶିଷ୍ଟ ଚାରୋଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ବିଦ୍ୟାଳୟର କର୍ତ୍ତୃପକ୍ଷ କରିବାର ବ୍ୟବସ୍ଥା ପୂର୍ବ ଭଳି ରହିଛି। ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ମୂଲ୍ୟାୟନ ବ୍ୟବସ୍ଥାରେ କିନ୍ତୁ ପରିବର୍ତ୍ତନ କରାଯାଇ ନାହିଁ। ବୋର୍ଡ଼ ଦ୍ୱାରା ହେଉଥିବା ପରୀକ୍ଷାରୁ 80% ମାର୍କ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କ ମେଟ୍ରିକ୍ ମୂଲ୍ୟାୟନ କରାଯିବ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି। ତ ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଗୋଟିଏ ବୋର୍ଡ଼ ପରୀକ୍ଷା ଦେଲେ ମଧ୍ୟ ଉକ୍ତ ପରୀକ୍ଷା ପୂର୍ବର ବିଦ୍ୟାଳୟ କର୍ତ୍ତୃପକ୍ଷ ପରିଚାଳନାରେ ପ୍ରି ବୋର୍ଡ଼ ପରୀକ୍ଷା ବା ଅଭ୍ୟାସ ପରୀକ୍ଷା କରାଯିବ। ଏହି ଅଭ୍ୟାସ ପରୀକ୍ଷା 600 ନମ୍ବର କରାଯିବ। ଏହି ବିଶିଷ୍ଟ ହେବ ଏବଂ ଏହାର ପ୍ରଶ୍ନପତ୍ର ବୋର୍ଡ଼ ପକ୍ଷରୁ ଯୋଗାଇ ଦିଆଯିବ ଯେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ନବମ ଶ୍ରେଣୀର ପରୀକ୍ଷା ମଧ୍ୟ ଆଉ ବୋର୍ଡ଼ ପରିଚାଳନା କରିବ ନାହିଁ। ଏହି ପରୀକ୍ଷା ପରିଚାଳନା ନ କଲେ ମଧ୍ୟ ରାଜ୍ୟ ସ୍ତରରେ ପ୍ରଶ୍ନପତ୍ର ସମାନ ରହିବ। ଉକ୍ତ ପ୍ରଶ୍ନପତ୍ର ପୁଣି ବଦଳିଲା। କ'ଣ ବଦଳିଛି ପିଲେ? ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ମାତ୍ର ପ୍ରଶ୍ନପତ୍ରର ସୁରକ୍ଷା ଏବଂ ପରୀକ୍ଷା ପରିଚାଳନା ଆଦି ସମସ୍ତ କାର୍ଯ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ ନ୍ୟସ୍ତ ରହିବ। ସେହିପରି ଚଳିତ ବର୍ଷଠାରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ଘୋଷଣା କରିଛି। 2023ରେ ମେଟ୍ରିକ୍ ପରୀକ୍ଷା ଫେଲ୍ ହୋଇଥିବା, ଯେଉଁ ପିଲା ଫେଲ୍ ହେଇଛନ୍ତି ବା ଅନୁପସ୍ଥିତ, ଆବସେଣ୍ଟ ରହିଛନ୍ତି, ସେମାନେ ପରୀକ୍ଷାର୍ଥୀମାନଙ୍କୁ ପୁଣି ପରୀକ୍ଷା କରାଯିବ। ଆସନ୍ତା ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 26ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରାଯିବ ବୋଲି ନିଷ୍ପତ୍ତି ମିଳିଛି। ସୂଚନା ଥାଉ କି, କରୋନା ମହାମାରୀ ଯୋଗୁଁ ବୋର୍ଡ଼ ଇତିହାସର ପ୍ରଥମ ଥର ପାଇଁ 2 ବର୍ଷ ତଳେ ମେଟ୍ରିକ୍ ପରୀକ୍ଷା ପଦ୍ଧତି ବଦଳାଇ ଯାଇଥିଲା। ନୂତନ ଢାଞ୍ଚାରେ ପରୀକ୍ଷାର୍ଥୀମାନେ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ଦେଉଥିଲେ। ଏହି ପୁରୁଣା ପଦ୍ଧତି ଲାଗୁ ହେବା ପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଶିକ୍ଷକମାନଙ୍କ ବୋଝ ହାଲୁକା ହେଇଛି। କାରଣ ନବମ ଓ ଦଶମ ଶ୍ରେଣୀରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଲେଖାଏଁ ଚାରୋଟି ପରୀକ୍ଷା କରାଯାଉଥିଲା। ଏସ୍ଏ 1 ଏବଂ ଏସ୍ଏ 2 ମୂଲ୍ୟାୟନ ଏବଂ ମାର୍କ ଅପଲୋଡ଼ ଆଦି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ବଢ଼ିଯାଇଥିଲା। ଓକେ ପିଲାମାନେ, ଭିଡ଼ିଓକୁ ସମାପ୍ତ କରିବା। Thanks.